ସମସ୍ତଙ୍କୁ ମୋର ନମସ୍କାର। ମୁଁ ସମୀର। ଜଣେ ବ୍ୟକ୍ତି ସକାଳୁ ସକାଳୁ ଟିକେ ଆଧ୍ୟାତ୍ମିକ ହୋଇଗଲା ଆଉ ଆଖି ବନ୍ଦ କରି ଚିନ୍ତା କଲା, ମୁଁ କିଏ, କେଉଁଠୁ ମୁଁ ଆସିଛି, କାହିଁକି ମୁଁ ଆସିଛି ଆଉ କେଉଁଆଡ଼େ ମୁଁ ଯିବି ଶେଷରେ। ଏହି ପ୍ରଶ୍ନର ଚିନ୍ତାରେ ସେ ଏତେ ଭାବବହୁଳ ହୋଇଗଲା କି ସମୟର କିଛି ଧ୍ୟାନ ହିଁ ରହିଲାନି। ତ ଏହି ସମୟରେ ଅଚାନକ ଭାବରେ କିଚେନରୁ ତାଙ୍କ ସ୍ତ୍ରୀଙ୍କର ଉଚ୍ଚ ସ୍ୱର ଶୁଭିଲା। ଚିଲେଇକି ତାଙ୍କ ସ୍ତ୍ରୀ କହିଲେ, ତମେ ଏକ ନମ୍ବର ଅଳସୁଆ, କେଜାଣି କେଉଁ ଦୁନିଆରୁ ତୁମେ ଆସିଛ, ମୋ ଜୀବନକୁ ଖରାପ କରିବା ପାଇଁ ଆସିଛ, ଉଠ ଯାଅ ଗାଧେଇବ। ଏ ଚାରି ପ୍ରଶ୍ନର ଉତ୍ତର ବଡ଼ ଚିନ୍ତାର ସହିତ ବସିବା ଦ୍ୱାରା ତାକୁ ମିଳିଗଲା। ବହୁତ ଲୋକ କହନ୍ତି ଜୀବନରେ ଶାନ୍ତି ନାହିଁ, ଜଙ୍ଗଲରେ ଯାଇ ବସି ତପସ୍ୟା କଲେ ଶାନ୍ତି ମିଳିବ। ଜଙ୍ଗଲ ଆଉ ତପସ୍ୟା ବହୁତ ଆକର୍ଷିତ ଲାଗେ, ରୋମାଞ୍ଚକର ଲାଗେ। ସତରେ ମଣିଷ ବଡ଼ ଅନ୍ଧବିଶ୍ୱାସରେ ଅଛି। ଈଶ୍ୱର ଜଙ୍ଗଲରେ ମିଳିବେ, ଗୁମ୍ଫାରେ ତପସ୍ୟା କଲେ ମିଳିବେ। ମୋର ପ୍ରିୟ ଲୋକମାନେ, ପ୍ରକୃତରେ ଏମିତି କିଛି ବି ନୁହେଁ। ଆପଣମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ଯଦି ନ୍ୟାୟର ସହିତ ଉତ୍ତମ ଭାବରେ କରିବେ, ତାହେଲେ ଆପଣଙ୍କୁ ବଡ଼ ଶାନ୍ତି ମିଳିବ। ଯିଏ ଘର କାମ କରୁଛି ସେ ଭାବିବା ଦରକାର କି ମୁଁ ଈଶ୍ୱରଙ୍କ ପାଇଁ କରୁଛି। ଯିଏ ଅଫିସ୍ କାମ କରୁଛି ଲୋକମାନଙ୍କ ପାଇଁ ନ୍ୟାୟର ସହିତ ଈଶ୍ୱରଙ୍କ କାର୍ଯ୍ୟ ଭାବି କରିବା ଦରକାର। ଏ ଜଗତରେ ଆମ୍ଭେମାନେ ଯିଏ ଯେକୌଣସି କାମ କରୁନା କାହିଁକି, ଯଦି ଆମ୍ଭେମାନେ କୌଣସି ଲୋକକୁ ନ ଠକି, କାହାରି ମନରେ ଦୁଃଖ ନ ଦେଇ ଈଶ୍ୱରଙ୍କ ପାଇଁ ଏ କାର୍ଯ୍ୟ କରୁଛି ଭାବି ଯଦି ଆମ୍ଭେମାନେ କରିବା, ତାହେଲେ ଜୀବନରେ ବଡ଼ ଶାନ୍ତି ଆସିବ। କିନ୍ତୁ ଯଦି ଆମେ ଆମ ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା, ଲୋକମାନଙ୍କ ସହିତ ଉଚିତ ବ୍ୟବହାର ନ କରି ଆଉ କାହାରି ପ୍ରତି ଆମ୍ଭମାନଙ୍କର ପ୍ରେମ ନଥିବ, କିନ୍ତୁ ମନ୍ଦିର ଯାଉଥିବା, ଲୋକ ଦେଖାଣିଆ ଦାନ କରୁଥିବା, ବ୍ରତ କରୁଥିବା, କିଛି ବି ମୂଲ୍ୟ ହେବ ନାହିଁ। ପ୍ରଭୁ ଯୀଶୁ କହିଲେ, ଯେଉଁ ଲୋକମାନଙ୍କୁ ତୁମେ ଦେଖିପାରୁଛ ତାଙ୍କୁ ଯଦି ତୁମେ ପ୍ରେମ କରିପାରୁନ, ତାହେଲେ ଯେଉଁ ଅଦୃଶ୍ୟ ପରମେଶ୍ୱରଙ୍କୁ ଯାହାଙ୍କୁ ତୁମେ ଦେଖିପାରୁନ, ତାଙ୍କୁ ତୁମେ କେମିତି ପ୍ରେମ କରିବ? ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରୀକ୍ଷା କରିବା ପାଇଁ ଲୋକମାନେ ଆସିଲେ ଆଉ ବାକ୍ୟ ଦ୍ୱାରା ତାଙ୍କୁ ଫସାଇବା ପାଇଁ ଚାହିଁଲେ, ଯେମିତି ଦେଶଦ୍ରୋହୀର ଅଭିଯୋଗ କରିପାରିବେ। ଲୋକମାନେ କହିଲେ, ହେ ଗୁରୁ, ଆପଣ ତ ଉତ୍ତମ ଗୁରୁ, ଆପଣ କ'ଣ କହୁଅଛନ୍ତି? କାଇସର ରାଜାଙ୍କୁ କର ଦେବା ଉଚିତ କି ନାହିଁ? କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କର ମନର ଧୂର୍ତ୍ତତାକୁ ବୁଝିପାରି କହିଲେ, ତମେ ମୋତେ କାହିଁକି ପରୀକ୍ଷା କରୁଛ? ଗୋଟେ କଏନ୍ ଆଣିକି ଦିଅ। ଆଉ ସେମାନେ ଦେଲେ। ତ ପ୍ରଭୁ ଯୀଶୁ କଏନ୍ ଧରି ପଚାରିଲେ, ଏ କଏନ୍ରେ କାହାର ଫଟୋ ଅଛି? ଆଉ ସେମାନେ କହିଲେ, କାଇସରଙ୍କର। ପୁଣି ପ୍ରଭୁ ଯୀଶୁ କହିଲେ, ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ଏ କଥା ଶୁଣି ସମସ୍ତେ ଆଶ୍ଚମ୍ବିତ ହୋଇଗଲେ। ସତ କଥା, ଜୀବନରେ ଆମ୍ଭେମାନେ କାମ କରିବା ଆଉ ସେହି କାମ ଦ୍ୱାରା ପରମେଶ୍ୱରଙ୍କର ମହିମା କରିବା, ଏହା ମଣିଷର ଧର୍ମ। ଆସନ୍ତୁ।